କରୁଛ ଯେ ଆସୁନ ଆସ। ମାନିଗଲୁ ଭାଇ ମାନିଗଲୁ ତୁମକୁ। ଆମ ବେଳକୁ ଜୟ ସିଙ୍ଗିଲି ଏଠି ଚାଲିଛି କେଳି କଦମ୍ବ ଜୀବନ ପଥ ଏ ଦେହ ରଥ ରଥେ ଶୋଇଛନ୍ତି ଆମର। ମୁଁ ଆଉ କହିପାରିବିନି। ଭାଇ ମୋର ଭାରି ରସିକିଆ। ଭାଇ ତମ ଦେହରେ ଏତେ କଳା ଥିଲା କାହିଁ ଜଣା ପଡୁନଥିଲା ତ? ପୋତା ମୁହାଁଟାରେ କଣ କରୁଛ ଯେ ଆସୁନ। ସେଦିନ ବସରେ ଗଲାବେଳକୁ ଗୋଟେ ଝିଅ ମୋ ମୁହଁକୁ ନମ୍ବର ଲେଖି ଫୋପାଡ଼ି ଦେଲା। ମୁଁ କ'ଣ ଚାହିଁଥିଲି କଥା ହେଇପାରିନଥିଲି ନା? ମୋ ମୋବାଇଲ ବାଲାନ୍ସ ନାହିଁ, କେବଳ ତୁମର ଆଦେଶକୁ ମାନିକି ମୁଁ ବ୍ରହ୍ମଚର୍ଯ୍ୟ ପାଳନ କଲି। ଛି ଛି ଭାଇ ଛି। ଭାଇ ଏବେ ବି ମୁଁ ସୋୟୋ କମ୍ପାନୀରୁ ମେସେଜ ଆସିଛି ଭାଇ, 90% ଡିସ୍କାଉଣ୍ଟରେ ରୁମ୍ ମିଳୁଛି। ମୋର କ'ଣ କେବେ ଇଚ୍ଛା ହଉନି ରୁମ୍ରେ ଯାଇକି ଟିକେ ଏଲୁଲୁ ହେବା ପାଇଁ?